ଆପଣ ଏବେ ବି ବରପଦା ଇଞ୍ଜିନିୟରିଂ କଲେଜର ମ୍ୟାନେଜିଂ କମିଟି ଚେୟାରମ୍ୟାନ ଅଛନ୍ତି ଟି ଆପଣ ଅଛନ୍ତି ହଁ ଆଜ୍ଞା ଅଛି ଅଛନ୍ତି ଆପଣ ସେଠି ଆଜ୍ଞା ଏଇ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି କର୍ମଚାରୀମାନେ ଆପଣ ନିଶ୍ଚୟ ଯାଇଥିବେ ତାଙ୍କ ସହିତ ଆଲୋଚନା କରିଥିବେ ନା ଆଜ୍ଞା ଏବେ କର୍ମଚାରୀମାନେ ହିଁ ସେଇଟାକୁ ଚଲାଉଛନ୍ତି ବୁଝିଲେ କି ଆଜ୍ଞା ପ୍ରିନ୍ସିପାଲ ସାର୍ ଯିଏ ଅଛନ୍ତି ଉଇଥ ଏଚ୍ଓଡି ସେଭେନ୍ ଏଚ୍ଓଡି ସେମାନେ ଚଲାଉଛନ୍ତି ମୁଁ 4 ବର୍ଷ 3.5 ବର୍ଷ ହେଲା ସେ କଲେଜକୁ ଯାଇନି କି ସେଇପଟେ ବି ଦେଖିନି କଲେଜ କ'ଣ କେମିତି ଆପଣ ତାହେଲେ ଇସ୍ତଫା ଦେଇଦେଲେନି ପ୍ରାଂଶକାନ୍ତି ବାବୁ ଆପଣ 4 ବର୍ଷ ହେଲା ଗୋଟେ କଲେଜକୁ ଯାଇନାହାନ୍ତି ସେଠି 70 ମାସ ହେଲା ସେମାନେ ଦରମା ପାଇନାହାନ୍ତି ଆପଣ କହୁଛନ୍ତି ଯେ କର୍ମଚାରୀ ଚଲାଉଛନ୍ତି ନା ସେଠି ପ୍ରିନ୍ସିପାଲ ଚଲାଉଛନ୍ତି ଆଜ୍ଞା ଆଉ 70 ମାସ ହେଲା ଦରମା ପାଇନାହାନ୍ତି ଆପଣ ଜାଣିନାହାନ୍ତି ନା 70 ମାସ ହେଲା ମୁଁ ତ ଏବେ ଜାଣିଲି ମାନେ ଆପଣ ଏବେ ଜାଣିଲେ ମାନେ ଆଶ୍ଚର୍ଯ୍ୟ ପ୍ରାଶକାନ୍ତି ବାବୁ ଆଶ୍ଚର୍ଯ୍ୟ ଲାଗୁଛି ଆପଣ ମ୍ୟାନେଜିଂ କମିଟିର ଚେୟାରମ୍ୟାନ ଆପଣ 70 ମାସ ହେଲା ସେମାନେ ଦରମା ପାଇନା ଆପଣ ଜାଣିନେ ମୋତେ ହସ ଲାଗୁଛି ଆକ୍ଚୁଆଲି କିନ୍ତୁ ଦୁଃଖ ବି ସେତିକି ଲାଗୁଛି ଶୁଣନ୍ତୁ ଆଜ୍ଞା କାହିଁକି ଦରମା ପାଇନାହାନ୍ତି କ'ଣ କରୁଛନ୍ତି ତାଙ୍କୁ ଟିକେ ପଚାରନ୍ତୁ ସେ କାହିଁକି କୋଉଠି କୋର୍ଟକୁ ଯାଇଛନ୍ତି କ'ଣ ଦରମା ପାଇନାହାନ୍ତି ସେଟା କୋର୍ଟରେ ମଧ୍ୟ ସବ୍ ଜୁଡିସ ଅଛି ମୁଁ ମାନ୍ୟବର କୋର୍ଟଙ୍କର ସବୁ ପୁଙ୍ଖାନୁପୁଙ୍ଖ କାଗଜ ଆପଣଙ୍କୁ ହସ୍ତାନ୍ତର କରିଛି ଲୁଲୁ ବାବୁ ମୋ ପାଖରେ ବି ହାଇକୋର୍ଟଙ୍କ ଅର୍ଡର ଅଛି ହାଇକୋର୍ଟ କ୍ଲିୟର କଟ୍ ଲେଖିଛନ୍ତି ଯେ 7 ତାରିଖ ସୁଦ୍ଧା ଆପଣ କର୍ମଚାରୀମାନଙ୍କୁ ଦରମା ଦେବେ ଆପଣ 7 ତାରିଖ ସୁଦ୍ଧା ଦରମା ଦେଉଛନ୍ତି ମୁଁ ଭୁଲ ଯଦି ମୋତେ କୁହନ୍ତୁ ନାହିଁ ମୁଁ ନା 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 ଆପଣ ଏକଦମ ଠିକ ଅଛନ୍ତି ଆପଣ ଆଜ୍ଞା ଏକଦମ ଠିକ ଅଛନ୍ତି 7 ତାରିଖ ଦିନ ଦରମା ଦେବେ ବୋଲି ସେମାନେ ପୁଣି ଯାଇକି କୋର୍ଟକୁ କହିଛନ୍ତି ଯେତେବେଳେ ଏମାନେ ଦେଇପାରିନାହାନ୍ତି ମ୍ୟାନେଜମେଣ୍ଟ ନା ମ୍ୟାନେଜମେଣ୍ଟ ଆପଣ ପାଇଁ ଚେୟାରମ୍ୟାନ ଆପଣ ପାଇଁ ଚେୟାରମ୍ୟାନ ଆପଣଙ୍କର ଇନକମ କେତେ ହଉଛି କଲେଜର ଇନକମ କେତେ ନା ନା ଆମର କେତେ ଇନକମ ହଉଛି କଟୁଛି ଆମେ ସବୁ କୋର୍ଟକୁ ଦେଇଛୁ ନା ଆପଣ ଏଇଠି କହିବେନି ଏଠି 70 ମାସ ହେଲା ଦରମା ପାଇନାହାନ୍ତି ଶୁଣନ୍ତୁ ଆମେ ଆମେ କ'ଣ କୋର୍ଟକୁ କୋର୍ଟରେ ଯେହେତୁ ସବ୍ ଜୁଡିସ ଅଛି ମୁଁ ବର୍ତ୍ତମାନ ଆପଣଙ୍କୁ ସବୁ ପେପର ମାଧ୍ୟମରେ ଦେଇଦେଇଛି ପ୍ରାଶକାନ୍ତ ବାବୁ କୋର୍ଟ ସବ୍ ଜୁଡିସ ଅଛି ମାନେ 70 ମାସ ହେଲା ଦରମା ପାଇବେନି କର୍ମଚାରୀ ତାଙ୍କୁ ଦରମା ଦେବେନି ଆପଣ 70 ମାସ ହେଲା ଦରମା ପାଇବେ କି ନାହିଁ ଯୋଉ କୋର୍ଟର 3 ନମ୍ବର ପଏଣ୍ଟ ଆପଣ ପଢିଲେ ତାପରେ ଆଜ୍ଞା କୋର୍ଟର ଆହୁରି ସେ କେତେ ମସିହାର ସେ ଅର୍ଡର ଏବଂ ଆଜି ପର୍ଯ୍ୟନ୍ତ ସେଇଟା କାହିଁକି କୋର୍ଟ କହିଛନ୍ତି କି ଜାଣିନା ଦରମା ଦବନି ବୋଲି ରାଜକାନ୍ତି ବାବୁ କୋର୍ଟ କହିଛନ୍ତି କି ଦରମା ଦବନି କୋର୍ଟ କହିଛନ୍ତି କି ଦରମା ଦବନି କୋର୍ଟ କହିଛନ୍ତି କି ଦରମା ଦବନି ନାହିଁ ଆମେ କହିପାରିବୁନି ବର୍ତ୍ତମାନ ସେମାନେ ନିଜେ ହିଁ ଯାଇଛନ୍ତି ଆଜ୍ଞା କୋର୍ଟକୁ ନାଇଁ କୋର୍ଟ କହିଛନ୍ତି କି ଦରମା ଦେବେନି ବୋଲି କୋର୍ଟ କହିଛନ୍ତି କି ଯେତେବେଳେ ଜିଲ୍ଲାପାଳ ପରିଚାଳନା କରୁଥିଲେ ସେତେବେଳେ ଦରମା ପାଉଥିଲେ ଆପଣ ପରିଚାଳନା କଲାବେଳେ ଦରମା କାହିଁ ପାଉନାହାନ୍ତି ନା ସେଇଟା ସେଇଟା ସାର୍ ସବୁ ସେଇ ଯୋଉ ଆପଣ ଯୋଉ ଗୁଡା କହୁଛନ୍ତି ସବୁ ଗୁଡା ସେଇ କୋର୍ଟରେ ବର୍ତ୍ତମାନ ସେଟା ସେପ୍ଟେମ୍ବର 6 ତାରିଖ ଦିନ ଅଛି ଫାଇନାଲ ଡିସିସନ ଆପଣଙ୍କର ଏପ୍ରିଲ 24 ଥିଲା ଆପଣ ତାମାନେ କୋର୍ଟଙ୍କ ଅର୍ଡର ଆସିଲା ପରେ ଯାଇକି ଆପଣ ଆପଣ ଦରମା ଦେବେ ନ ଦରମା ଦେବେନି ଏ କଥା କୋର୍ଟ କହିଛନ୍ତି ନା ନା କୋର୍ଟ କହିଛନ୍ତି 7 ତାରିଖ ଭିତରେ ଦବା ପାଇଁ କୋର୍ଟ ମଧ୍ୟ ତର୍ଜମା କରୁଛନ୍ତି କାହିଁକି ଦେଇପାରିନାହାନ୍ତି ସେମାନେ କଣ୍ଟେମ୍ପ୍ଟ ଗୋଟେ କରିଛନ୍ତି ଆଚ୍ଛା ପ୍ରାଶକାନ୍ତି ବାବୁ 2011 ଆପଣ 1.5 ଏକର ଜମିକୁ 16 ଲକ୍ଷ ଟଙ୍କାରେ କିଣିନେଲେ ନା ଏଟା ଭୁଲ ତଥ୍ୟ ଏଟା ଶୁଣନ୍ତୁ ଆପଣଙ୍କ ଆପଣଙ୍କୁ ଯୋଉ 104 ପେଜ୍ ମୁଁ ସାର ଦେଇଛି ନାଇଁ ମତେ ଏଇ କଥାଟା ମୋତେ ଉତ୍ତରଟା ଦିଅନ୍ତୁ ଆପଣ 1.5 କୋଟିକୁ 16 ଲକ୍ଷ ଟଙ୍କାରେ କିଣିଛନ୍ତି ନା ନାହିଁ ଭୁବନେଶ୍ୱରର କଣ୍ଟାବାଡରେ 1.5 ଏକରକୁ 16 ଲକ୍ଷରେ କିଣିଛନ୍ତି ନା ନାହିଁ ନା ନା ଶୁଣନ୍ତୁ କଣ୍ଟାବାଡରେ ଭୁବନେଶ୍ୱରରେ ସୋସାଇଟି କ'ଣ କିଣିଛି କ'ଣ ବିକିଛି ଆପଣ ହାଇକୋର୍ଟ ସୁପ୍ରିମ କୋର୍ଟର ଅର୍ଡରରେ ଆପଣ ଦେଖିପାରିବେ ଆପଣଙ୍କ ନାଁ ଲେଖା ହେଇଛି ଆପଣ ମତେ ଭଲସେ ଜାଣିଛନ୍ତି ମୋ ନାଁ ଦୁର୍ଗାଶ୍ରୀ ସାହୁ ମୁଁ ଯାହା କୁହେ ଦସ୍ତାବିଜରେ କୁହେ ଦସ୍ତାବିଜରେ କହୁଛି ଦେଖୁନାହାନ୍ତି ଆପଣ ଦସ୍ତାବିଜରେ ଲେଖା ହେଇଛି ଆପଣ କିଣିଛନ୍ତି ନା ନାହିଁ ଆପଣ କିଣିଛନ୍ତି ନା ନାହିଁ ଆଜ୍ଞା ମୁଁ ଆପଣଙ୍କୁ ଦେଇଦେବି ଆପଣ କିଣିଛନ୍ତି ନା ନାହିଁ ହଁ ନା ନାହିଁ ଦେଖୁ ହଁ ନା ନାହିଁ ସରିତ ପ୍ରାଶକାନ୍ତି ସାହୁ ହଁ ନା ନାହିଁ ଇଏ ଶୁଣୁ ନା ନା ମୁଁ ଶୁଣନ୍ତୁ ମୁଁ ସେ ଟଙ୍କା କୁଆଡେ ଗଲା ମୁଁ ଗୋଟେ ବ୍ୟକ୍ତି ମୁଁ ହଁ କି ନା କହିଛି ମୁଁ କୋର୍ଟ ମାଧ୍ୟମରେ ଜଣେଇଛି କୋର୍ଟକୁ ମଧ୍ୟ ଜଣେଇଛି ଏଇଟା ବା ଆପଣଙ୍କ ନା ଏଇଟା ବା ଲେଖା ହେଇଛି ପ୍ରାଶକାନ୍ତି ସାମଲ ସନ୍ ଅଫ୍ ଏଇଟା ଲେଖା ହେଇଛି ନା ନା ଶୁଣନ୍ତୁ ଏଇଟା ଏଇଟା ଏବେକାର ନୁହଁ ଏଇଟା 3 ବର୍ଷ ହେଲା ମଧ୍ୟ ଏଇ ଯୋଉଟା ଉଠେଇଛନ୍ତି ସେଇଟା ତିନି ଆପଣ ତ ସିମ୍ପୁଲ ଆନ୍ସର ଚାହୁଁଛି ୟେସ୍ ଓର୍ ନୋ ଆପଣ 16 ଲକ୍ଷ ଟଙ୍କାରେ କିଣିଛନ୍ତି କି ନାହିଁ ଜମି ନା ନା ମୁଁ କ'ଣ କିଣିଛି ନାହିଁ ସେଟା ଆପଣ ଦେଖୁଛନ୍ତି ଏବଂ ଆପଣଙ୍କ ପାଖରେ ମଧ୍ୟ ଆଉ ଯୋଉ 104 ପେଜ୍ ଦେଇଛି ତା ଭିତରେ ମଧ୍ୟ ଅର୍ଡର ଗୁଡା ସେମିତି ଅଛି ନାଇଁ ମୁଁ ଭୁଲ କହୁଛି କି ଆପଣ କଣ୍ଟାବାଡରେ 1.5 ଏକର ଜମିକୁ ମାତ୍ର 16 ଲକ୍ଷ ଟଙ୍କା କିଣିଛନ୍ତି ମୁଁ ଭୁଲ କହୁଛି ନା ଶୁଣନ୍ତୁ ଆପଣ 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 ସେ ଅର୍ଡର ଗୁଡାକୁ ଦେଖୁନାହାନ୍ତି ସେଥିପାଇଁ ମତେ ଆଜ୍ଞା ଏଇଟା ତ ଡକ୍ୟୁମେଣ୍ଟ ଏଇଟା ମୁଁ ମନରୁ ଆଜ୍ଞା ଏମିତି କହିପାରିବି ପ୍ରାଶକାନ୍ତି ବାବୁ ମୁଁ ମନରେ ଏମିତି କହିପାରିବି ମୁଁ ଆପଣ ଜଣେ ଏଡେ ପାୱାରଫୁଲ ଲୋକ ଆପଣ ବିଜେଡିର ସମ୍ପାଦକ ଆପଣଙ୍କ ବାପା ଏଡେ ବଡ ଏମଏଲଏ ମୁଁ ମନରୁ ଏ କଥା କହିପାରିବି ଆପଣ ମୋ ନାଁରେ ଇନଫର୍ମେସନ କରିଦେବେ ଆଜ୍ଞା ଆପଣ ଯୋଉଟା କହୁଛନ୍ତି ଏକଦମ ଠିକ ମୋ କଥାଟା ବି ପୁରା 100% ଠିକ ଆଉ ଗୋଟେ କଥା ସୁକ୍ତ ସାମଲ ଆଉ ଗୋଟେ କଥା ଗୋଟେ ଜାଗାରେ ଆପଣ ଲେଖିଛନ୍ତି ଯେ ପ୍ରାଶକାନ୍ତି ସାମଲ ସନ୍ ଅଫ୍ ପ୍ରଫୁଲ୍ଲ ସାମଲ ଆଉ ଗୋଟେ ଜାଗାରେ ଲେଖିଛନ୍ତି ପ୍ରାଶକାନ୍ତି ସାମଲ ସନ୍ ଅଫ୍ ପ୍ରଦୀପ ସାମଲ ଆଉ ଗୋଟେ ଜାଗାରେ ଲେଖିଛନ୍ତି ପ୍ରାଶକାନ୍ତି ସାମଲ ସନ୍ ଅଫ୍ ସରୋଜ ସାମଲ ଆଜ୍ଞା ଏଇଟା କ'ଣ କିଛି ବୁଝି ହଉନି ଆପଣ ଟିକେ ସେଇଟାକୁ ଦେଖନ୍ତୁ ସେଇଟା ଆମେ ଲେଖିଛୁ
ସେଇଟା ସେଇଟା ଆପଣଙ୍କର ଏଇ ତ ସେଇ କାଗଜଟାକୁ ଦେଖିକି ଆପଣ କହୁଛନ୍ତି, ଆଉ ଆପଣ ସବ୍ ରେଜିଷ୍ଟର କାଗଜଟା ବି ଦେଖନ୍ତୁ, କାହାର ଭୁଲ ସେମାନେ ମଧ୍ୟ ଆଡମିଟ୍ କରୁଛନ୍ତି। ଏଇଟା ଏଇଟା ଆଜ୍ଞା ଗଭର୍ଣ୍ଣମେଣ୍ଟର, ମୋ ମନରୁ କହୁନି ଗଭର୍ଣ୍ଣମେଣ୍ଟର। ଶୁଣନ୍ତୁ, ସବୁ A to Z କାଗଜ ଆଜ୍ଞା, ଆପଣ ଯୋଉଟା ପଚାରୁଛନ୍ତି ବ୍ୟକ୍ତିଗତ ହେଇଯାଉଛି, ଯୋଉଟା କହିଲେ ସବ୍ ଜୁଡି ବିଲକୁଲ ବ୍ୟକ୍ତିଗତ ନାହିଁ ଆଜ୍ଞା। ଆପଣ ଏଇଟା ସବୁ ଦେଇଛନ୍ତି, ଏଇଟା ସବୁ ସରକାରୀ ଡକୁମେଣ୍ଟ ନା, ମୁଁ ମନରୁ କହୁନି। ଏଇଟା କିଛି ଆଜ୍ଞା ଯାହା ଫର୍ଜରି ଡକୁମେଣ୍ଟ ସେମାନେ କୋର୍ଟକୁ ଯାଆନ୍ତୁ, ଯିଏ ଯୋଉଟା ଦବା କଥା କୋର୍ଟକୁ ଯାଆନ୍ତୁ ଆଜ୍ଞା। ରାଜ୍ୟବାସୀ ଜାଣନ୍ତୁ, ମୁଁ ଯଦି ଭୁଲ ସ୍ୱୀକାର କରିବି, ମୁଁ ଯଦି ଭୁଲ ମୁଁ ଭୁଲ ସ୍ୱୀକାର କରିବି ଲୁଲୁବାବୁ ମୁଁ ଯଦି ଭୁଲ ଭୁଲ ସ୍ୱୀକାର କରିବି। ଆପଣ 14 ଗାଡି କିଣିଛନ୍ତି ନା ନାହିଁ? ନା ନା, 14 ଗାଡି କି 16 ଗାଡି ଆଜ୍ଞା ନୁହଁ, ମୁଁ ଜାଣିନି କେତେଟା ଗାଡି ଆଜ୍ଞା। ଆପଣଙ୍କ ନାଁରେ କିଣା ହେଇଛି ଏଇଟା ଡକୁମେଣ୍ଟ ପା? ନା ଆପଣଙ୍କ ନାଁରେ କେହି କିଣିବେନି, ଆପଣଙ୍କ ପଇସାରେ ମୁଁ ମୋ ନାଁରେ କେମିତି କିଣିବି, ମୋ ପଇସାରେ ମୁଁ କିଣିଥିବି ନା ଆଜ୍ଞା। ଟିକେ ଡକୁମେଣ୍ଟ ପ୍ରୟାସକାନ୍ତି ସାମଲ ଲେଖା ହେଇଛି ବରପଦା ଇଞ୍ଜିନିୟରିଂ କଲେଜର। ଶୁଣନ୍ତୁ ଆଜ୍ଞା, ସବୁ କାଗଜ ଆପଣ ଟିକେ ଦୟାକରି ବୋଧେ ମୁଁ ଯୋଉଟା ଦେଇଛି ଆପଣ ତାକୁ ଦେଖିନାହାନ୍ତି ଆଜ୍ଞା। ଅଡି ଗାଡି ଆପଣ ଚଲଉଥିଲେ କି କଲେଜର? ଅଡି, ପାଜେରୋ, ଲୌରା, ଟେରାନୋ, କ୍ୟାପିବା, ମାନେ ଏତେ ଏତେ ସବୁ ମାନେ ଦାମୀ ଦାମୀ ଗାଡି, ଏତେ ସବୁ କଲେଜ ପିଲାଙ୍କ ପିଲାଙ୍କ ଟଙ୍କାରେ ଏତେ ଦାମୀ ଗାଡି ଚଢେଇବେ ଆଉ କର୍ମଚାରୀଙ୍କୁ ପଇସା ଦେବେନି? ନା ନା, ଶୁଣନ୍ତୁ, ଆପଣ ଆପଣ ଯୋଉଟା ମତେ ପଚାରୁଛନ୍ତି ତାର ଉତ୍ତର ଆପଣଙ୍କ ପାଖରେ ହିଁ ଥୁଆ ହେଇଛି। ହଁ, କହୁନାହାନ୍ତି ଆପଣ? ଦୟାକରି 104 ପେଜ୍ର ସେ କାଗଜ ଟିକେ ଦେଖି ଦିଅନ୍ତୁ, ଯାହାପରେ ମତେ ଆଜ୍ଞା 104 ପେଜ୍ ତ ଆପଣ ଜାଣିଥିବେ, 104 ପେଜ୍ ମୁଁ ଏବେ କେମିତି ପଢିବି ଆଜ୍ଞା? 104 ପେଜ୍ ମୁଁ ଏବେ କେମିତି ପଢିବି ମତେ ଟିକେ କହୁନାହାନ୍ତି। ଆପଣ ତ ପଢିଥିବେ ଆଜ୍ଞା, ଆପଣଙ୍କ ନାଁରେ ଏଡ଼େ ବଡ କେସ୍ ଆପଣ ପଢିଥିବେ, ଆପଣ କହୁନାହାନ୍ତି। ଆମ ନାଁରେ ଏବେ ନୁହଁ, ଆମ ନାଁରେ 2016ରେ ମାନେ କରିଥିଲେ, 2018 ବେଳକୁ ଅର୍ଡର ଦେଖନ୍ତୁ ସୁପ୍ରିମକୋର୍ଟ ହାଇକୋର୍ଟର ଜଜମେଣ୍ଟ ଗୁଡା ଆଜ୍ଞା। ମୁଁ ଏଇ ପ୍ରସଙ୍ଗ ଏଇଥିପାଇଁ ଉଠେଇଛି ଯେ ସେଠି 70 ମାସ ହେଲା କର୍ମଚାରୀ ମାନେ ଦରମା ପାଇନାହାନ୍ତି। ଆପଣ କ୍ଲିୟର କଟ୍ କାଲି 104 ପେଜ୍ କହିକି ଆପଣ ଏଇ ଦାୟିତ୍ୱରୁ ବର୍ତ୍ତି ଯାଇପାରିବେନି? ଆପଣ ଉତ୍ତରଦାୟୀ, ଆପଣ ଉତ୍ତରଦାୟୀ। ସବ୍ ଜୁଡିସ ଅଛି ସେଟା ମୁଁ କହିବା ପାଇଁ ମୁଁ ମୋର ଏତେ ଇଏ ନାହିଁ, ଯୋଉଟା କି ସବ୍ ଜୁଡିସ ଅଛି ସେଟା ସବ୍ ଜୁଡିସ ନାହିଁ। ଆପଣ 14 ଗାଡି କିଣିଛନ୍ତି ନା ନାହିଁ ମତେ କହୁନାହାନ୍ତି, ଆପଣ ମନା କରୁନାହାନ୍ତି। ଆପଣ ଯୋଉ ଜମି ବିକିଲେ, ଜମି ଯୋଉ ଆପଣ ବିକିଲେ ତ୍ରିଶା କନଷ୍ଟ୍ରକ୍ସନ, ସେ ପଇସା କୁଆଡେ ଗଲା ଆଜ୍ଞା? ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଜେ ରିପୋର୍ଟ ଦେଇଛନ୍ତି ଯେ 5 କୋଟି ଟଙ୍କା ଫଣ୍ଡକୁ ଆସିନି। କୁଆଡେ ଗଲା ସେ ଟଙ୍କା? ଆପଣ ଦେଖନ୍ତୁ କୁଆଡେ ଗଲା ସେ ଟଙ୍କା?